ଓଡ଼ିଶାର ଗୋଟେ ପ୍ରମୁଖ ଖାନା ଆର୍ ଦେଶୀ ଖାନା ହେଉଛି କଡ଼ି। କଡ଼ି ଟିକେ ନାଇଁ ଗଲେ ତୁନକେ ସ୍ୱାଦ ବି ନାଇଁ କରିଥାଏ। ଭବାନୀପାଟନା ସହରରେ ଆଛିନିକା କଡ଼ି ଚାହିଦା କେନ୍ତା ରହିଛେ, ଲୋକ କେନ୍ତା ପସନ୍ଦ କରୁଛନ୍ ଦେଖମା ଏ ଭିଡ଼ିଓନେ। ଜୁହାର, ମୁଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଟିପିକେ ବି ଯାଉଛୁ ଆଡ଼କି ଆଡ଼କି, କଡ଼ି ଗଜା ହେଉଛେ ବଉଁଶ ନେ, ସେଟାକେ ଭାଙ୍ଗୁଛୁ, ସେଟାକେ ନିକଉଛୁ, ସେଟାକେ ଏନ୍ତା ବେଗ୍ନେ ଭରୁଛୁ ଆର୍ ଘରକେ ଆନୁଛୁ, ଆରୁ ପନ୍କିନେ କାଟୁଛୁ, ବସୁଛୁ ଗୋଡ଼ ହାତ ଲମେଇ କରି ପିଣା ପନ୍କିକେ ଚପଉଛୁ, ଇ ହାତେ ଗୁଣ୍ଡା ବାନ୍ଧୁଛୁ, ଇ ହାତେ ଗୁଣ୍ଡା ବାନ୍ଧୁଛୁ ଆର୍ କାଟୁଛୁ। ଏ କଡ଼ିର ପିଆଜି ବି ବନେଇଲେ ହେବା, ତରକାରୀ ହେବା, ତାକେ ଆଚାର ବନଉଛନ୍, ଆଚାର ବି ବନେଇବାର ହେଉଛେ, ମଟର ଚନା ଆଲୁ ଲଗେଇ କରି ପୁଣି ରାନ୍ଧିଲେ ହେବା, ହେ ସଙ୍ଗେ ବି ରାନ୍ଧସି ବେଲେ ବି କଡ଼ିକେ ହେବା। ଭଙ୍ଗାସୁଁ, ଭଙ୍ଗେଇ କରି ପତ୍ରି କାଢ଼ସୁଁ, ତାକେ ନେଇକେ ଚକି ମାରସୁଁ, ଚକି ମାରି କରି ତାକେ ଚତରା ନେ କୁଟସୁଁ, ତାହେଲେ ଆଗେ ରସୁଣକେ ଛଡ଼େଇ ପକାବ, ଟମାଟୋ ଗୁଟେ କାଟବ, ଆର ହଣୁଆକେ ନେଇକେ ତେଲ ପକାବ, ତେଲ ପକେଇକରି ମିର୍ଚା ଦୁଇଟା ପକେଇଦେବ, ହଣୁଆକେ ଭାଜବ, ଟିକେ ଲାଲୁଆ ହେଇଗଲା ବେଲା ବେଲେ ପାନ୍ ପକେଇଦେବ, ଆର ଉକର୍ଲା ବେଲ୍କେ ମରିଚ ଗୁଣ୍ ହଲ୍ଦି ଗୁଣ୍ ପକଣ ପକାବ, ତ ଉଲେଇ କରି ଖାଇବ, ସ୍ୱାଦ ତ ଲାଗ୍ବା। କଡ଼ୁ ତ ସମସ୍ତଙ୍କର ଆମର ପଶ୍ଚିମ ଓଡ଼ିଶା କଳାହାଣ୍ଡିର ବହୁତ ପସନ୍ଦ ହେ, କଡ଼ି ତ ବହୁତ ବଢ଼ିଆ ଖାଇବା ଲାଗି, ଆର୍ ସମସ୍ତଙ୍କର ପ୍ରିୟ ଏ କଡ଼ି, କିଣିସି ପ୍ରାୟ ଦୁଇ ଦିନେ ତିନି ଦିନେ କଡ଼ି ନେସି, ସମସ୍ତେ ଖାଇସୁଁ, ବଢ଼ିଆ ଲାଗ୍ସି ଖାଇବା ଲାଗି। ବର୍ଷା ଦିନ ବର୍ଷା ହେଲେ ଏକା ବାହାରସି, ବାଉଁଶରେ ଏକା କଡ଼ି ହେସି, ଯେନ୍ଟା ଛୋଟିକିନା ବାହାରସି, ଯେନ୍ଟା ଆଠ ଦିନ ଦଶ ଦିନ ପୁରା ବାଉଁଶ କଲିକିନା ବର୍ଷାରେ ଯେନ୍ତା ହେବା, ତାପରେ ବାହାରିଲେ କଲିଟାକେ ଖୁଆହେସି, ଯେଉଁ କଡ଼ି ତାର କଲିଟାକେ କଡ଼ି ଖୁଆହେସି, ତାପରେ ଟିକେ ଝୁରି ଗଲେ ହଣୁଆ ଟାଇପ୍ର ବ୍ୟବହାର କରିପାରନ୍ତାକେ, ଟମାଟୋ ଖଟାକି ପୋଡ଼ା ଝୁରିକି ଶୁଖୁଆ ଝୁରିକିନା ରାନ୍ଧିକିନା ଖାଇହେସି। ପଲେ ଆସିଲା ନା ଏବେ କମ୍ ଆସିଛି, ଟିକେ ରେଟ୍ ଥିବା, ଆଉ ପନ୍ଦର କୋଡ଼ିଏ ଦିନ ଭିତରେ ପୁରା ଆଭେଲେବୁଲ୍ ହେଇଯିବା ମାର୍କେଟ। କଡ଼ିଟା ଯେହେତୁ ବାର ମାସେ ନେଇଥାଏ, ସିଜନ୍ ଅନୁଯାୟୀ ହିଁ ଆସିଥିସି, ସେଥିଲାଗି ଲୋକମାନେ ଡାକିକିନା ବସିଥିସନ୍ କଡ଼ିର ସ୍ୱାଦ ଟିକେ ନେବାର ଲାଗି। ଶ୍ରାବଣ ମାସ ଯେତେବେଳେ ଆରମ୍ଭ ହେଇଥିସି, ବର୍ଷା ପାଣି ପଡ଼ିଥିସି, ସେତେବେଳେ ହିଁ ଦେଖବାକେ ମିଳିଥିସି ବଜାର ଘାଟେ ଏଇ କଡ଼ିଟା, ଲୋକମାନେ ବି ତାକେ ବଡ଼ା ପସନ୍ଦ କରିଥିସନ୍, ଆର୍ କଡ଼ିରୁ ରକମ ରକମର ଖାନା ବନେଇକିନା ଖାଇଥିସନ୍। କଡ଼ିରୁ ଆର୍ ଗୋଟେ ପ୍ରମୁଖ ଖାନା ପଶ୍ଚିମ ଓଡ଼ିଶାରେ ରହିଛେ, ଯେନ୍ଟାକି ହଣୁଆ କହିଥିସନ୍, ହଣୁଆ ବି ଏଛିନିକା ଭବାନୀପାଟନା ସହରରେ ଦେଖବାକେ ମିଳୁଛେ, ଲୋକମାନେ ତାକେ ବଡ଼ା ପସନ୍ଦ କରୁଛନ୍, ଆର୍ ସେନୁ ଦୁଇ ପଇସା ରୋଜଗାର ବି କରିପାରୁଛନ୍ ବେପାରୀ। ଜୁହାର।